दुनिया रे समस्ते खुशी रहिବାକୁ ଚାହାନ୍ତି କିନ୍ତୁ ଟିକେ ରହିଯାଆନ୍ତୁ। କ'ଣ ଆପଣ କେବେ ଭାବିଛନ୍ତି ସାରା ଜୀବନ ଖୁସିରେ ରହିବାର ଏମିତି କୌଣସି ଫର୍ମୁଲା ଅଛି କି? ଆଜ୍ଞା ହଁ ଅଛି। ଆଜି ମୁଁ ଆପଣଙ୍କୁ ସେଇ 5ଟି ଲେଟର ଥିବା ଚମତ୍କାରୀ ଫର୍ମୁଲା ବିଷୟରେ କହିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସ୍ମାଇଲ୍। ସାଙ୍ଗମାନେ ଆଜିର ଏଇ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଲେଟ୍ସ ଷ୍ଟାର୍ଟ ଦ ଭିଡ଼ିଓ। ସ୍ମାଇଲ୍ର ପ୍ରଥମ ଲେଟର ହେଉଛି ଏସ୍, ଆଉ ଏସ୍ରେ ହେଉଛି ସେଲ୍ଫ ଆକ୍ସେପ୍ଟାନ୍ସ, ନିଜକୁ ଆକ୍ସେପ୍ଟ କରିବା। ଖୁସି ସେଇଠାରୁ ଆରମ୍ଭ ହୋଇଥାଏ ଯେଉଁଠାରୁ ଆପଣ ନିଜକୁ ସେମିତି ହିଁ ସ୍ୱୀକାର କରନ୍ତି ଯେମିତି ଆପଣ ଅଛନ୍ତି। ଆପଣ ନିଜ ସହିତ ଝଗଡ଼ା କରିବା ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଯେମିତି ଅଛନ୍ତି, ଯାହା ବି ଅଛନ୍ତି ସ୍ୱୀକାର ନ କରିବେ, ସେ ପର୍ଯ୍ୟନ୍ତ ଆପଣ କେବେ ବି ପ୍ରକୃତ ଖୁସି ପାଇପାରିବେ ନାହିଁ। ଲୋକେ କ'ଣ କରନ୍ତି ନା ନିଜ ରଙ୍ଗକୁ ନେଇ ନିଜକୁ ଧିକ୍କାର କରନ୍ତି, ନିଜ ସ୍ୱରକୁ ନେଇ ଲାଜ କରନ୍ତି, ନିଜ ଦୁର୍ବଳତାକୁ ଦେଖିକି ନିଜକୁ ପ୍ରତ୍ୟାଖ୍ୟାନ କରନ୍ତି। ଏସବୁ ନ କରିକି ଆପଣ ନିଜକୁ କୁହନ୍ତୁ କି ମୁଁ ଯେମିତି ଅଛି ଭଲରେ ଅଛି। ଭଗବାନ ଆପଣଙ୍କୁ ଯେମିତି ଗଢ଼ିଛନ୍ତି, ଯେତିକି ଦେଇଛନ୍ତି ତାକୁ ସ୍ୱୀକାର କରନ୍ତୁ। ଜଣେ ମା ତା ସନ୍ତାନକୁ ଯେମିତି ଆପଣାନ୍ତି, ଆପଣ ନିଜକୁ ସେମିତି ଆପଣାନ୍ତୁ ନିଃସର୍ତ୍ତ ଭାବରେ। ମନେ ରଖନ୍ତୁ, ଯଦି ଆପଣ ନିଜକୁ ଭଲ ପାଇପାରୁନାହାନ୍ତି, ନିଜକୁ ଆକ୍ସେପ୍ଟ କରିପାରୁନାହାନ୍ତି, ତେବେ ଆପଣ ଜୀବନରେ କେବେ ବି ଖୁସିରେ ରହିପାରିବେ ନାହିଁ। ସ୍ମାଇଲ୍ର ସେକେଣ୍ଡ ଲେଟର ହେଉଛି ଏମ୍, ଆଉ ଏମ୍ରେ ହେଉଛି ମାଇଣ୍ଡଫୁଲନେସ୍। ସାଙ୍ଗମାନେ, ମାଇଣ୍ଡଫୁଲନେସ୍ର ଅର୍ଥ ହେଉଛି ଜୀବନର ପ୍ରତି କ୍ଷଣକୁ ଉପଭୋଗ କରିବା। ନା ତ ଆପଣ ଅତୀତ ବିଷୟରେ ଭାବନ୍ତୁ, ଆଉ ନା ହିଁ ଆପଣ ଭବିଷ୍ୟତର ଚିନ୍ତା ଭିତରେ ବୁଡ଼ିକି ରୁହନ୍ତୁ। ଯେଉଁ ସମୟ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ତାହା ହିଁ ହେଉଛି ପ୍ରକୃତ ଜୀବନ। ଲୋକେ କ'ଣ କରନ୍ତି ନା ସେମାନେ ପୁରୁଣା କଥାକୁ ମନେ ପକାଇ ତାକୁ ଭାବିକି ପଶ୍ଚାତାପ କରନ୍ତି, ମନ ଦୁଃଖ କରନ୍ତି, ଆସୁଥିବା କାଲିକୁ ନେଇ ଚିନ୍ତା କରନ୍ତି, ଯାହା ଫଳରେ ସେମାନଙ୍କ ଜୀବନ ଦୁଃଖମୟ ହୋଇଯାଏ। ଭାଇ, ମୋ ହିସାବରେ ଯଦି ଆପଣଙ୍କୁ ଲାଇଫରେ ଖୁସିରେ ରହିବାର ଅଛି, ତେବେ ଆପଣଙ୍କୁ ପାଷ୍ଟ ଆଉ ଫ୍ୟୁଚରର ଚିନ୍ତା କରିବା ବନ୍ଦ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଅଛି କେବଳ ପ୍ରେଜେଣ୍ଟ, ବର୍ତ୍ତମାନ। ଆପଣ ନିଜର ବର୍ତ୍ତମାନକୁ ବେଷ୍ଟ ବନାନ୍ତୁ, ସେଥିରେ ଖୁସି ହୁଅନ୍ତୁ, ଯାହାକି ଆଗକୁ ଯାଇ ଆପଣଙ୍କ ପାଷ୍ଟ ହେବ ଆଉ ଫ୍ୟୁଚର ବି। ସ୍ମାଇଲ୍ର ଥାର୍ଡ ଲେଟର ହେଉଛି ଆଇ, ଆଉ ଆଇରେ ହେଉଛି ଇନର ପିସ୍, ଆନ୍ତରିକ ଶାନ୍ତି। ଏହାର ମାନେ ହେଉଛି ଶାନ୍ତି ବାହାରେ ନୁହେଁ, ଆପଣଙ୍କ ଭିତରେ ଥାଏ। ଦୁନିଆ ଯେତେ ବି ବିଶୃଙ୍ଖଳା କରୁନା କାହିଁକି, ଯଦି ଆପଣଙ୍କ ଭିତରେ ଶାନ୍ତି ଅଛି ତ ଆପଣ ଖୁସି ଅଛନ୍ତି। ଲୋକେ କ'ଣ କରନ୍ତି ନା ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଅନ୍ୟମାନଙ୍କ ଶବ୍ଦରେ ନିଜ ମନର ଶାନ୍ତିକୁ ହରାଇ ଦିଅନ୍ତି। ଆପଣ ନିଜକୁ ଭିତରୁ ଯେତେ ଅଧିକ ଶାନ୍ତ ରଖିବେ, ଆପଣ ସେତେ ଅଧିକ ଖୁସି ଅନୁଭବ କରିବେ। ସାଙ୍ଗମାନେ, ସ୍ମାଇଲ୍ର ଫୋର୍ଥ ଲେଟର ହେଉଛି ଏଲ୍, ଆଉ ଏଲ୍ରେ ହେଉଛି ଲେଟ୍ ଗୋ। ଯାହା ହେଇଗଲା ତାକୁ ଯିବାକୁ ଦିଅନ୍ତୁ। କ୍ଷମା କରିବା ଆପଣଙ୍କ କମଜୋରି ନୁହେଁ, ଏହା ଆପଣଙ୍କ ଶକ୍ତି ହେଇଥାଏ। ଲୋକେ କ'ଣ କରନ୍ତି ନା ପୁରୁଣା କଥାକୁ ଧରିକି ବସନ୍ତି, ପ୍ରତିଶୋଧ ନେବାର ନିଆଁରେ ନିଜେ ଜଳନ୍ତି। କିନ୍ତୁ ଆପଣଙ୍କୁ କ'ଣ କରିବା ଉଚିତ? କିଏ କିଛି କହିଲା ତ ମନରେ କୁହନ୍ତୁ କି ମୋ ମନର ଶାନ୍ତି ପାଇଁ ମୁଁ ଏହାକୁ ଛାଡ଼ୁଛି, କ୍ଷମା କରିଦିଅନ୍ତୁ, ଯାହାଫଳରେ ମନ ହାଲକା ହେଇଯିବ। ପୁରୁଣା କଥା, ପୁରୁଣା ସମ୍ପର୍କ, ପୁରୁଣା ଦୁଃଖ ଆଉ କଷ୍ଟକୁ ଯେତେ ଶୀଘ୍ର ଛାଡ଼ିବେ, ସେତେ ଶୀଘ୍ର ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ। ଆଉ ଲାଷ୍ଟ, ସ୍ମାଇଲ୍ର ଫିଫ୍ଥ ଲେଟର ହେଉଛି ଇ, ଆଉ ଇରେ ହେଉଛି ଏକ୍ସପ୍ରେସ୍ ଗ୍ରାଟିଟ୍ୟୁଡ୍, କୃତଜ୍ଞତା ଜଣାଇବା। ସାଙ୍ଗମାନେ, ମନେ ରଖନ୍ତୁ, ଯେଉଁ ଜିନିଷକୁ ଆଜି ଆପଣ ଅଣଦେଖା କରୁଛନ୍ତି, ତାହା ହେଉଛି ଅନ୍ୟ କାହାର ସ୍ୱପ୍ନ। ଲୋକେ କ'ଣ କରନ୍ତି ନା ଯାହା ପାଖରେ ନାହିଁ ତାକୁ ନେଇକି କମ୍ପ୍ଲେନ୍ କରନ୍ତି, ହେ ଏଇଟା ନାହିଁ, ସେଇଟା ନାହିଁ, ଏଇଟା ହେଲାନି, ସେଇଟା ହେଲାନି। ଆଉ ଯାହା ଅଛି ତାର କୌଣସି କେୟାର ହିଁ କରନ୍ତିନି। ଆପଣଙ୍କୁ କ'ଣ କରିବା ଉଚିତ? ଆପଣ ପ୍ରତିଦିନ ଗୋଟିଏ ଡାଏରୀରେ 3ଟା ଜିନିଷ ଲେଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। ଘର,
ଖାଦ୍ୟ ଆଉ ପରିବାର ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ଅନୁଭବ କରନ୍ତୁ। ମନେ ରଖନ୍ତୁ, କୃତଜ୍ଞତା ସେଇ ଚାବି ହେଇଥାଏ ଯାହାକି ଦୁଃଖର ଦ୍ୱାରକୁ ବନ୍ଦ କରି ସୁଖର ଦ୍ୱାରକୁ ଖୋଲିଥାଏ। ତ ସାଙ୍ଗମାନେ, ଭିଡ଼ିଓର ଶେଷରେ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଯଦି ଆପଣ ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଏଇ ସ୍ମାଇଲ୍ର 5ଟି ଲେଟରକୁ ମନେ ରଖନ୍ତୁ। ଏସ୍ ସେଲ୍ଫ ଆକ୍ସେପ୍ଟାନ୍ସ, ଏମ୍ ମାଇଣ୍ଡଫୁଲନେସ୍, ଆଇ ଇନର ପିସ୍, ଏଲ୍ ଲେଟ୍ ଗୋ, ଇ ଏକ୍ସପ୍ରେସ୍ ଗ୍ରାଟିଟ୍ୟୁଡ୍। କାରଣ ଏଇ 5ଟି ଲେଟର ଆପଣଙ୍କୁ ସାରା ଜୀବନ ଖୁସିରେ ରଖିପାରିବ। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କି ମୁଁ ଆଜିଠାରୁ ସ୍ମାଇଲ୍ର ସହିତ ଯିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।